ଭାବୁ କି ନାହିଁ ସେ କଥା ତ ମୁଁ ଜାଣିଲି କିନ୍ତୁ ଯଦି ସତର ହେଲୁ ନା ତତେ ମୋ ହୃଦୟର ନୁହେଁ ମୋ ରାଜ୍ୟର ରାଜା ବନେଇକି ରଖିବି ରାଜା ବନେଇ ଦେବି ଆରେ ତୁ ତ ଏଇନା ନିଜେ ତୋ ବାପା ହୋଟେଲ ଖାଉଥୁ ମତେ କଣ ରାଜା ବନେଇବୁ ଏମିତି 15 ଦିନ ତଳେ ମୋତେ ଗୋଟେ ଆସି ଝିଅଟା କହିଲା କହିଲା ଆଉ ଆସ ମୁଁ ତମକୁ ରାଜା ବନେଇ ଦେବି ଭାଇ ମୁଁ ଗାଁରେ ହଉଛି ବାଲି ମସଲା କାମ କରିବି ଯେମିତି ରାଜା କଥା ମୁଁ ଶୁଣିଛି ମୋ ବାଲି ମସଲା ସେ ମିସ୍ତ୍ରୀକୁ ମୁଁ ତା ମା ଭଣ୍ଡି ଶୋଧିଲି ମିସ୍ତ୍ରୀର ମିସ୍ତ୍ରୀର ମା ଭଣ୍ଡି ଶୋଧି ମୁଁ କହିଲି ରାଜା ବନେଇବି ଆଉଛି ଭାଇ ତା ଭାଇ ତା କଥା ଶୁଣି ଯେ ଝିଅ ପଚରା ଆଇଲି ହେରି ଝିଅ ଘରେ ପହଞ୍ଚୁ ପହଞ୍ଚୁ ତା ବାପା ମତେ ଆସି କହୁଛି ସାଇଡ୍ ଆଇଲାନ କଣ ତା ବୋଉ ସାଡୁ ଆଇଲା ହେରି ଲୁକା କା ଅଛି ମୁଁ କହିଲି ଛାଡ ବାପା ବୋଉଠି କଣ ଅଛି ମୋର ତ ସେ ଝିଅ ମେନ୍ ଆଉ ଭାଇ ସେ ଝିଅ ସାଡୁ ଆଇଲା ଦୌଡ଼ ଦୌଡ଼ି ମତେ କହୁଛି ପାଣି ବସା ଇଏ ତୋର ଯେ ଆସନ ବାଜିନୁ ମୁଁ ଭାବିଥିଲି ହେବିଲି ରାଜା ଦେଖିଲାରୁ ତାଙ୍କ ଘରେ ସେ ମତେ କରିଦେଲେ ପୁରା ପର୍ଯ୍ୟା ସେତେବେଳେ ମତେ ଖାଲି ହ୍ୟୁମାନ ସାଗର ସ୍ୟାଡ ସଙ୍ଗ କଥା ଖାଲି ମନେ ପଡୁଥାଏ ମୁଁ କହିଲି ଛାଡ ଭାଗ୍ୟରେ ଯାହା ଥାଉ ଏମିତି 8-9 ଦିନ ଖଟିଲି ଯେମିତି ଦେଖିଲି ସେ ଥରେ ମନ୍ଦିର ଯାଇଛନ୍ତି ସେଇ ସୁଯୋଗରେ ମନ୍ଦିରରେ ସେ ହୁଣ୍ଡି ମୁଁ ତାଙ୍କ ଘରୁ ମାଇଲି ତଥାପି ଗୋଟେ ହଳେ ସାର୍ଟ ତାଙ୍କ ରହିଯାଇଛି ଆଉ ତୁ ଆସି ଆଜି କହୁଛୁ ରାଜା ଭାଇ ମତେ ଏମିତି କହିକି ନେଇକି ଯିବୁ ରାଜା କାଲି ମୋ ପଛରେ ଗୋଡ ପୁରେଇ ଦେବୁ କହିବୁ କାମ କରେ ରାଜା କିଏ ଏତେ ରିକ୍ସ ନବ ମୋ ରାଜା ବନିବା ଦରକାର ନାହିଁ କି ପ୍ରଜା ହବ ଦରକାର ନାହିଁ ତୁମର ହବୁ କି ନାହିଁ ଆରେ ତୁ ଏତେ ଯାଇନୁ ତୁମର ହବୁ କି ନାହିଁ ତୁମର ହବୁ କି ନାହିଁ ତୁମର ହବୁ କି ନାହିଁ ବାଲ୍ଟା ତ ରହିବି ଘଣ୍ଟାଟା ମନା ତୁ ଯାଇଠୁ ସାଡୁ ଆସିବି ତୁମର ହବୁ କି ନାହିଁ ହବୁ କି ନାହିଁ ବାଲ୍ଟା ହେବି ରୁ ନମ୍ବର ଡିଲିଟ କରିଦେଲି।